ପିଲାମାନେ ତୁମମାନଙ୍କୁ ପିଏମ୍ ଟୁଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ନିହାତି ଭାବରେ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେଇକି ରେଜଲ୍ଟକୁ ଅପେକ୍ଷା କରିଛନ୍ତି ଏବଂ କେଉଁ କଲେଜରେ ପଢ଼ିବା ପାଇଁ ନେଇ ଚିନ୍ତିତ ହୋଇଛନ୍ତି, ଖାସ କରି ପ୍ରାୟତଃ ପ୍ରତ୍ୟେକ ଜିଲ୍ଲାର ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି ରେଜଲ୍ଟ ବାହାରିବା ଭିତରେ। ପୂର୍ବରୁ ମଧ୍ୟ ବହୁତ ସାରା ଜିଲ୍ଲାର ଭିଡ଼ିଓ ଅପଲୋଡ଼ ହୋଇସାରିଲାଣି। ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଖୋର୍ଦ୍ଧା ଜିଲ୍ଲାକୁ ଯିବା। ଖୋର୍ଦ୍ଧା ଜିଲ୍ଲାର ଖାସ କରି ଅଧିକ ଫୋକସ୍ କରିବା ଆମେ ଭୁବନେଶ୍ୱର ସହର ଭିତରେ ଯେତିକି ସବୁ କଲେଜ ରହିଛି, ଯେମିତିକି ଆମର ରମାଦେବୀ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ, ବିଜେପି ଅଟୋନମସ୍ କଲେଜ, ରାଜଧାନୀ କଲେଜ, ମହର୍ଷି କଲେଜ, ତାପରେ ଖୋର୍ଦ୍ଧା ଜିଲ୍ଲାର ଯେଉଁ ପିଏନ୍ କଲେଜ, ଯେଉଁ ସବୁ ହାଇଲାଇଟେଡ଼ କଲେଜ ରହିଛି, ସେହିସବୁ କଲେଜର କଟ୍ ଅଫ୍ ଲିଷ୍ଟ କ'ଣ ହେବ ସେ ବିଷୟରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ଓଡ଼ିଶାର ସବୁଠାରୁ ଅଧିକା କଲେଜ ଯେଉଁଠି ରହିଛି ସେଇଟା ହେଉଛି ଖୋର୍ଦ୍ଧା ଜିଲ୍ଲା ବା ଭୁବନେଶ୍ୱର ସହର ଉପରେ। ତେଣୁକରି ପ୍ରାୟ 100ରୁ ଅଧିକା କଲେଜ, ସବୁତିକ କଲେଜର କଟ୍ ଅଫ୍ ଲିଷ୍ଟ ଡିସ୍କସନ୍ କରିପାରିବିନି। ତଥାପି ପିଲାମାନେ ଦେଖ, ଯେଉଁଟାକି ହାଇଲାଇଟେଡ଼ କଲେଜ ରହିଛି, ଦେଖ ପିଲା ଆଚାର୍ଯ୍ୟ ହରିହର ହାୟର ସେକେଣ୍ଡାରୀ ସ୍କୁଲ ପଟିଆରେ ଯେଉଁ ରହିଛି, ସେଥିରେ ପିଲା ବିଗତ ବର୍ଷ ସାଇନ୍ସ କଟ୍ ଅଫ୍ 56% ଯାଇଥିଲା। ପିଲାମାନେ ଦେଖ, ଜେନେରାଲ ପିଲାମାନଙ୍କ ପାଇଁ କହିଦେଉଛି, ଆଉ SC ST ପିଲାମାନଙ୍କ ପାଇଁ ସେହି ହିସାବରେ 5-10% ଭ୍ୟାରି କରିବ ମାର୍କ, ବୁଝିପାରୁଛନ୍ତି, କମ୍ ମାର୍କ ଆସିବ, ବୁଝିହେଉଛି। ଆଉ ପିଲା ଦେଖ, ଏଇ ଯେଉଁ କଟ୍ ଅଫ୍ ମାର୍କ ରହିଛି, ଏଇଟା ପିଲା 2022-23ର ଯେଉଁଟା ପ୍ଲସ୍ ଟୁ ଆଡ଼ମିସନ୍ ପାଇଁ କଟ୍ ଅଫ୍ ଥିଲା ଫେଜ୍ 3ର, ତେଣୁକରି ଏ ବର୍ଷ ମଧ୍ୟ ଟିକିଏ କଟ୍ ଅଫ୍ କମ୍ ଯିବର ଆଶଙ୍କା ରହିଛି, କାହିଁକିନା ଆର ବର୍ଷ ବିଗତ ବର୍ଷ ଯେଉଁଟାକି ରେଜଲ୍ଟ ବହୁତ ଭଲ ହୋଇଥିଲା, ବୁଝିପାରୁଛ ନାହିଁ। ତେଣୁକରି ଏଥର ବି ସେମିତି ରେଜଲ୍ଟ ହେବାର ଆଶା ନାହିଁ, କାହିଁକିନା SA1 ପରୀକ୍ଷାରେ ଯେଉଁ ସର୍ଭେ ମୁଁ କରିଥିଲି ମୋ ମତରେ, ନିହାତି ଭାବରେ ବହୁତ ପିଲାଙ୍କର ମାର୍କ କମିଥିଲା, ସେହି ହିସାବରେ ଆର ବର୍ଷ ଭଳି ରେଜଲ୍ଟ ଅଧିକା ଯିବ ନାହିଁ, ତେଣୁକରି କଟ୍ ଅଫ୍ ନିହାତି ଭାବରେ କ'ଣ ହେବ, କମିବ। ପିଲାମାନେ ଦେଖ, ଅଚ୍ୟୁତ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ ନୟାପଲ୍ଲୀ, ସାଇନ୍ସରେ ପିଲା ଦେଖ କେତେ କଟ୍ ଅଫ୍ ଯାଉଛି, ସେମିତି ଆଦିନାଥ ହାୟର ସେକେଣ୍ଡାରୀ ସ୍କୁଲ ସାଇନ୍ସରେ ଦେଖ ପିଲା କଟ୍ ଅଫ୍ କେତେ ଯାଉଛି। ପିଲାମାନେ ଯେଉଁ ଫୋକସ୍ ରହିଛି ପ୍ରାୟ ପିଲାମାନଙ୍କର ବିଜେପି କଲେଜକୁ ନେଇକି, ରମାଦେବୀ ମହିଳା ବିଦ୍ୟାଳୟ ହେଉ ନଚେତ ନାହିଁ ରାଜଧାନୀ ହେଉ ମହର୍ଷି ହେଉ, ସେସବୁ କଲେଜର କଟ୍ ଅଫ୍ ଲିଷ୍ଟ କେତେ ଯିବା ଯାଉଛି ଦେଖିବା। ପିଲାମାନେ ଦେଖ, ଯେଉଁଟାକି ବିଜେପି କଲେଜ ସମସ୍ତଙ୍କର ଇଚ୍ଛା ଥାଏ ପଢ଼ିବା ପାଇଁ, ସେଠି ବିଗତ ବର୍ଷ 94% କଟ୍ ଅଫ୍ ଯାଇଥିଲା, ଏଥର ମଧ୍ୟ ସେ କଲେଜରେ 94-95% କଟ୍ ଅଫ୍ ଯିବାର ଆଶା ରହିଛି ଏ ବର୍ଷ ମଧ୍ୟ। ତାପରେ ପିଲା ଦେଖିଦିଅ କେତେ ଗୁଡ଼ିଏ କଲେଜ ରହିଛି, ଯେମିତିକି ପୁରା ସବୁ ତ କଲେଜ ଆମର ପ୍ରାଇଭେଟ୍ କଲେଜ ବହୁତ ଗୁଡ଼ିଏ ରହୁଛି, ତେଣୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି ସେଗୁଡ଼ିକୁ ଆମେ ଫୋକସ୍କୁ ନେବା। ପିଲାମାନେ ଦେଖ, ଏଇ ଯେଉଁ ଗୋଟେ କଲେଜ ରହିଛି ବାଲୁଙ୍ଗା ହାୟର ସେକେଣ୍ଡାରୀ ସ୍କୁଲ ବାଲୁଙ୍ଗା, ପିଲା ସାଇନ୍ସରେ କଟ୍ ଅଫ୍ 60 ଯାଉଛି, ତେଣୁକରି ଯେଉଁମାନେ ବି 50-55% ରଖିଥିବ ଆଉ ସେଠି ପଢ଼ିବା ପାଇଁ ଇଚ୍ଛା କରିଥିବ, ତ ଫାଷ୍ଟ ଚଏସ୍ରେ ରଖିକି ତୁମେ ଫର୍ମ ଫିଲ୍ଅପ୍ କରିପାରିବ। ତାପରେ ପିଲା ଦେଖ, ବନମାଳିପୁର ହାୟର ସେକେଣ୍ଡାରୀ ସ୍କୁଲ ବନମାଳିପୁର, ସାଇନ୍ସରେ କଟ୍ ଅଫ୍ ପିଲା କେତେ ରହୁଛି 68.3%। ତାପରେ ବି ରହିଛି ବାଣେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ ବେନ୍ତାପୁର, ଯେଉଁଟାକି ସାଇନ୍ସରେ କଟ୍ ଅଫ୍ ଯାଉଛି ପିଲେ 40.83%। ନେକ୍ସଟକୁ ଯିବା ପିଲାମାନେ, ଏଇ ଯେଉଁ ଗୋଟେ କଲେଜ ରହିଛି ହାଇଲାଇଟେଡ଼ କଲେଜ, ଯେଉଁଟା ରହିଛି ବେସିକ୍ ସାଇନ୍ସ ଆଣ୍ଡ ହ୍ୟୁମାନିଟି ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱର, ସାଇନ୍ସରେ ପିଲେ 89.87% କଟ୍ ଅଫ୍ ଯାଇଥିଲା, ଯେଉଁମାନଙ୍କର 80%ରୁ ଏଭବ୍ ରହୁଛି ସାଇନ୍ସ ପଢ଼ିବା ପାଇଁ ଇଚ୍ଛା କରୁଛ, ତେଣୁକରି ଏହି କଲେଜରେ ମଧ୍ୟ ଫର୍ମ ଫିଲ୍ଅପ୍ ତୁମେ କରିପାରିବ, ବୁଝିପାରୁଛ, ଫାଷ୍ଟ ଅପ୍ସନ୍ ରଖି ଫର୍ମ ଫିଲ୍ଅପ୍ କରିବ। ତାପରେ ତାଙ୍କ ବାଉରୀବନ୍ଧୁ ହାୟର ସେକେଣ୍ଡାରୀ ସ୍କୁଲ ଛତାପର, ଯେଉଁଟା ରହିଛି ସାଇନ୍ସରେ ପିଲେ 53%, ବେଗୁନିଆ ହାୟର ସେକେଣ୍ଡାରୀ ସ୍କୁଲ ବେଗୁନିଆ, ସାଇନ୍ସରେ କଟ୍ ଅଫ୍ ପିଲେ 63%। ପିଲେ ଯେଉଁ ଯେତିକି ବି କଟ୍ ଅଫ୍ ତୁମେ ଦେଖିଛ, ତା ଦେହରୁ 5% କମ୍ ରହୁଥିଲେ ମଧ୍ୟ ତୁମେ ତାକୁ ଫାଷ୍ଟ ଅପ୍ସନ୍ ରଖି ଫର୍ମ ଫିଲ୍ଅପ୍ କରିବ। ପିଲେ ଫର୍ମ ଫିଲ୍ଅପ୍ କେମିତି କରିବ, କ'ଣ କରିବ, କେମିତି ମାନେ କଲେଜ ଚଏସ୍ କରିବ, ତାପରେ ମଧ୍ୟ ଗୋଟେ ସବିଶେଷ ବିବରଣୀ ମୁଁ ଭିଡ଼ିଓ ବନେଇ ଦେବି, ଦେଖିପାରୁଛ। ତାପରେ ପିଲେ ଦେଖ, ଏଇଟା ରହିଛି ବିଜୁ ପଟ୍ଟନାୟକ ହାୟର ସେକେଣ୍ଡାରୀ ସ୍କୁଲ ଅଫ୍ ସାଇନ୍ସ ଆଣ୍ଡ ଏଜୁକେସନ୍ ଭୁବନେଶ୍ୱର, ପିଲେ ସାଇନ୍ସ ସେଠି ବିଗତ ବର୍ଷ କଟ୍ ଅଫ୍ 70% ଥିଲା, ଏଥର ମଧ୍ୟ ପ୍ରାୟ ପାଖାପାଖି ସେୟା ହିଁ ରହିବ ବୋଲି ଆଶା କରାହେଉଛି। ପିଲାମାନେ ଦେଖ, ଏଇ ଯେଉଁ ମାର୍କ ରହିଛି ବକ୍ସି ଜଗବନ୍ଧୁ, ଯେଉଁଟାକି ବିଜେପି କଲେଜ, ସାଇନ୍ସ କଟ୍ ଅଫ୍ ପିଲେ 90%। ପିଲାମାନେ ତ ଭାବିଦେବନି ଯେ 90% ମାନେ ଏଇଟା କ'ଣ, ସାର୍ କହିଲେ 94%। ପିଲେ ଏଇଟା ଯେଉଁ ରହିଛି ଫେଜ୍ 3, ବୁଝିପାରୁଛ, ଫେଜ୍ 3 ମାନେ କ'ଣ ବୁଝିପାରୁଛ, ପ୍ରଥମେ ଫାର୍ଷ୍ଟ ସିଲେକ୍ସନ୍ ଆସିବ, ତାପରେ ସେକେଣ୍ଡ ସିଲେକ୍ସନ୍, ତାପରେ ଥାର୍ଡ଼ ସିଲେକ୍ସନ୍, ଯେଉଁଟାକି ଫେଜ୍ 3। ଫେଜ୍ 3ରେ 90% କଟ୍ ଅଫ୍ ଯାଇଥିଲା, କିନ୍ତୁ ହାଏଷ୍ଟ କଟ୍ ଅଫ୍ 95% ଥିଲା, 95% ଏଭବ୍ ଥିଲା ଜେନେରାଲ ପିଲାମାନଙ୍କ ପାଇଁ। ତେଣୁକରି ତଥାପି କହୁଛି, ଯେଉଁମାନେ 90% ରଖିଥିବ ଆଉ ବିଜେପିରେ ପଢ଼ିବା ପାଇଁ ଇଚ୍ଛା ରଖିଥିବ, ଫାଷ୍ଟ ଅପ୍ସନ୍ରେ, ବୁଝିପାରୁଛନ୍ତି, ଫାଷ୍ଟ ଅପ୍ସନ୍ରେ ଫର୍ମ ଫିଲ୍ଅପ୍ କରିକି ସ୍ଲାଇଡ଼୍କୁ ଅନ୍ ଅଫ୍ କରିକି ରଖିଥିବ, ବୁଝିପାରୁଛନ୍ତି, ସ୍ଲାଇଡ଼୍ ଅଫ୍ କରିକି ରଖିଥିବ।
ଯାହାଫଳରେ କି ତୁମର ଯେତେବେଳେ ବି ଆସିବ ଫାଷ୍ଟ ହଉ ସେକେଣ୍ଡ ହଉ ଥାର୍ଡ଼ ହଉ ଯେତେବେଳେ ବି ଆସିବ ମାସେ ଦେଢ଼ ମାସ ଦୁଇ ମାସ ପରେ ଯେତେବେଳେ ଆସିବ ଟ୍ରାନ୍ସଫର୍ ତୁମେ ହେଇଯାଇଥିବ ଗୋଟେ କଲେଜରୁ ଆଉ ଏଇ କଲେଜରେ ନେଇକି ଫର୍ମ ଫିଲ୍ଅପ୍ କରି ପଢ଼ି ପାରିବ ବୁଝିପାରୁଛ ନା ନାହିଁ ନେକ୍ସଟକୁ ଯିବା ପିଲାମାନେ ଦେଖିପାରୁଥିବ ଏଠି ବହୁତ ସାରା ପ୍ରାଇଭେଟ୍ କଲେଜ ରହିଛି କିନ୍ତୁ ଏଇଟା ଗୋଟେ ଯିବା ଗୋଦାବରୀ ହାୟର ସେକେଣ୍ଡାରୀ ସ୍କୁଲ ବାଣପୁର ଯେଉଁଟାକି ସାଇନ୍ସରେ ପିଲା 83% କଟ୍ ଅଫ୍ ଯାଏ ନିହାତି ଭାବରେ ବହୁତ ଭଲ ସାଇନ୍ସ ସେଠି ମଧ୍ୟ ପାଠ ପଢ଼ାଯାଏ ତାପରେ ପିଲାମାନେ ଦେଖୁଥିବ ଜ୍ଞାନ ଭାରତୀ ଇନଷ୍ଟିଚ୍ୟୁଟ୍ ପ୍ରାଇଭେଟ୍ କଲେଜ ସବୁ ପିଲାମାନେ ହାଇଟେକ୍ ହଉ କି ଇମେଜ୍ ସାଇନ୍ସ ହଉ କି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ସେକେଣ୍ଡାରୀ ସ୍କୁଲ ITR ଯେଉଁଟା ରହିଛି ସାଇନ୍ସରେ ପିଲା 85% କଟ୍ ଅଫ୍ ଯାଉଛି ପ୍ରାଇଭେଟ୍ କଲେଜ ପିଲା ଏଗୁଡ଼ା ସବୁ ନେକ୍ସଟକୁ ଯିବା ପିଲାମାନେ ଦେଖିପାରୁଥିବ ଏଠି ରହିଛି ଜୁପିଟର ସାଇନ୍ସ ଯେଉଁଟାକି 85% ପିଲା ସବୁ ପ୍ରାଇଭେଟ୍ କଲେଜ ରହୁଛି ଯେଉଁଟାକି ମିନିମମ୍ ଲକ୍ଷରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ପର୍ ଇୟର୍ ପାଠ ପଢ଼ିବା ପାଇଁ ଏଇଠି ପିଲା ଦେଖ ଗଭର୍ଣ୍ଣମେଣ୍ଟ କଲେଜ କମଳା ନେହୁର ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱର ସାଇନ୍ସରେ ପିଲା 85% କଟ୍ ଅଫ୍ ପିଲା କିଟ୍ ବି ଆମର ପ୍ରାଇଭେଟ୍ କିମ୍ସ ବି ପ୍ରାଇଭେଟ୍ କୌସ୍ତବ ବି ପ୍ରାଇଭେଟ୍ କ୍ରିପ୍ଟନ୍ ପ୍ରାଇଭେଟ୍ ପିଲେ ବହୁତ ସାରା ପ୍ରାଇଭେଟ୍ କଲେଜ ରହିଛି ଯେଉଁମାନଙ୍କ ପାଖରେ ଧନ ରହିଛି ଆଉ ମନ ଅଛି ପ୍ରାଇଭେଟ୍ କଲେଜରେ ପଢ଼ିବା ପାଇଁ ନିହାତି ଭାବରେ ପ୍ରାଇଭେଟ୍ କଲେଜକୁ ମଧ୍ୟ ତୁମେ ଚଏସ୍ କରିପାରିବ ନେକ୍ସଟକୁ ଯିବା ପିଲାମାନେ ଦେଖ ମହର୍ଷି ହାୟର ସେକେଣ୍ଡାରୀ ସ୍କୁଲ ଅଫ୍ ନେଚର ଲ ସାଇନ୍ସରେ ପିଲା 77% ଯାଇଥିଲା ଆଉ ଯେଉଁ ରହିଛି ମହର୍ଷି ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଶୈଳେଶ୍ରୀ ବିହାର ପିଲେ ସେଠି ସାଇନ୍ସ କଟ୍ ଅଫ୍ ଯାଇଥିଲା 83% ବୁଝିପାରୁଛ ନିହାତି ଭାବରେ ମହର୍ଷି କଲେଜରେ ମଧ୍ୟ ବହୁତ ଭଲ ପାଠ ପଢ଼ା ହୁଏ ନେକ୍ସଟକୁ ଯିବା ଗଭର୍ଣ୍ଣମେଣ୍ଟ କଲେଜ ଆଉ ଯାହା ସବୁ ରହିଛି ପିଲାମାନେ ଦେଖିପାରୁଥିବ ଏସାରା ସବୁ ପ୍ରାଇଭେଟ୍ କଲେଜ ରହିଛି ଏଇଟା ଖାଲି ଦେଖିବା ଓଡ଼ଖଣ୍ଡା ହାୟର ସେକେଣ୍ଡାରୀ ସ୍କୁଲ ଓଡ଼ଖଣ୍ଡା ସାଇନ୍ସ ପିଲେ 67% କଟ୍ ଅଫ୍ ତାପରେ ପିଲେ ଦେଖ ପଞ୍ଚାନନ୍ଦନ ହାୟର ସେକେଣ୍ଡାରୀ ସ୍କୁଲ କେସୁରା ସାଇନ୍ସ ପିଲେ କେତେ କଟ୍ ଅଫ୍ ଯାଇଥିଲା 73% କେସୁରାର ଯେଉଁ ପିଲାମାନେ ଅଛନ୍ତି ସିଲେକ୍ସନ୍କୁ ନେଇପାରିବେ ପିଲେ ଦେଖ ଯେଉଁଟାକି ହାଇଲାଇଟେଡ୍ କଲେଜ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବା ଖୋର୍ଦ୍ଧା ଟାଉନ୍ର ଯେଉଁଟାକି ପ୍ରାଣନାଥ ହାୟର ସେକେଣ୍ଡାରୀ ସ୍କୁଲ ଖୋର୍ଦ୍ଧା PN କଲେଜ ବୋଲି କୁହନ୍ତି ପ୍ରାଣନାଥ ହାୟର ସେକେଣ୍ଡାରୀ ସ୍କୁଲ ଖୋର୍ଦ୍ଧା ସାଇନ୍ସରେ ପିଲେ 71% କଟ୍ ଅଫ୍ ଯାଇଥିଲା ଯେଉଁମାନଙ୍କର 70% ରହିଛି ଜେନେରାଲ ପିଲାମାନଙ୍କର ସେମାନେ ମଧ୍ୟ ସାଇନ୍ସ ପାଇଁ ସେଠି କ'ଣ କରିବେ ଫର୍ମ ଫିଲ୍ଅପ୍ କରିପାରିବେ ଫାଷ୍ଟ ସିଲେକ୍ସନ୍ ରଖିକି ବୁଝିପାରୁଛ ନିହାତି ଭାବରେ ବହୁତ ଭଲ କଲେଜ ବହୁତ ଭଲ ଭଲ ପାଠପଢ଼ା ମଧ୍ୟ ପଢ଼ା ହୁଏ ତାପରେ ପିଲା ଗୋଟେ କଲେଜ ଯେଉଁଟା ରାଜଧାନୀ କଲେଜ ବରମୁଣ୍ଡା ପାଖରେ ଜାଣିଥିବ ରାଜଧାନୀ ହାୟର ସେକେଣ୍ଡାରୀ ସ୍କୁଲ ଅଫ୍ ସାଇନ୍ସ ଆର୍ଟ୍ସ ଆଣ୍ଡ କମର୍ସ ମଞ୍ଚେଶ୍ୱର ଗୋଟେ ଅଛି ସେଇଟା ପିଲେ ନୁହଁ ଏଇଟା ହେଉଛି ସେଇ କଲେଜ ଯେଉଁଟାକି ଆମର କେଉଁଠି ବରମୁଣ୍ଡା ପାଖରେ ରହିଛି ରାଜଧାନୀ ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱର ସାଇନ୍ସରେ ପିଲା ବିଗତ ବର୍ଷ କଟ୍ ଅଫ୍ ଯାଇଥିଲା 87% ଯେଉଁମାନେ ବି 80% ଏଭବ୍ ରଖୁଛନ୍ତି ଏମିତିକି 75% ଥିଲେ ମଧ୍ୟ ଫର୍ମ ଫିଲ୍ଅପ୍ କରିବ ପିଲାମାନେ ହୁଏତ ତୁମର ଫାଷ୍ଟ ନହେଲେ ବି ସେକେଣ୍ଡ ଥାର୍ଡ଼ ସିଲେକ୍ସନ୍ରେ ଆସିଯିବ ସରିଲା ନେକ୍ସଟକୁ ଯିବା ପିଲାମାନେ ରାଜଧାନୀ ଗଲା ତାପରେ ଦେଖ ପିଲେ ଯେଉଁଟାକି ରମାଦେବୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱର ଦେଖ ପିଲେ ସାଇନ୍ସରେ ପିଲେ ବିଗତ ବର୍ଷ 89% କଟ୍ ଅଫ୍ ଯାଇଥିଲା ଯେଉଁଟାକି ଫେଜ୍ ଥ୍ରୀରେ ବା ଥାର୍ଡ଼ ସିଲେକ୍ସନ୍ରେ ଫାଷ୍ଟ ସେକେଣ୍ଡରେ ମିନିମମ୍ 90% ଏଭବ୍ କଟ୍ ଅଫ୍ ଆସିଥିଲା ସାଇନ୍ସ ପାଇଁ ତେଣୁକରି ନିହାତି ଭାବରେ ଯେଉଁ ପିଲାମାନଙ୍କ ପାଇଁ ରହିବା ସୁବିଧା ସବୁ ପ୍ରକାର ସେଠି ରହିଛି ତେଣୁକରି ବହୁତ ପିଲାମାନେ ଚଏସ୍ କରନ୍ତି ଓମେନ୍ସ କଲେଜରେ ରମାଦେବୀ ଓମେନ୍ସ କଲେଜରେ ପଢ଼ିବା ପାଇଁ ପ୍ଲେ ସାଇନ୍ସରେ ଦେଖ କେତେ କଟ୍ ଅଫ୍ ଯାଇଥିଲା ଏ ବର୍ଷ ବି ତଥାପି କହି ରଖୁଛି ଯେଉଁ ପିଲାମାନେ 80% ଏଭବ୍ ରଖିବ ଯଦି ଆର୍ଟିରେ ପଢ଼ିବାର ଇଚ୍ଛା ଅଛି ନିହାତି ଭାବରେ କ'ଣ କରିପାରିବ ଫର୍ମ ଫିଲ୍ଅପ୍ କରିପାରିବ ଫାଷ୍ଟ ସିଲେକ୍ସନ୍ରେ ରଖିକି ସରିଲା ତାପରେ ପିଲେ ଦେଖ ରାମଚନ୍ଦ୍ର କଳ୍ପନା ହାୟର ସେକେଣ୍ଡାରୀ ସ୍କୁଲ କାମଗୁରୁ ସାଇନ୍ସରେ ପିଲେ 72% ତାପରେ ରାମଚଣ୍ଡୀ ସାଇନ୍ସ ରେସିଡ଼େଣ୍ଟାଲ ସ୍କୁଲ ପିଲେ ଏଇଟା ରୟାଲ ହାୟର ଦେଖିଥିବ ପିଲେ ସବୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କଲେଜ ରହିଛି ଦେଖିଲେ ପିଲାମାନେ ଦେଖିଦେଲ କହିଥିଲି ଭୁବନେଶ୍ୱର ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକା ମୋର ଦ୍ୟାନ୍ ଏଭବ୍ 100 କଲେଜେସ୍ ରହିଛି ବୁଝିପାରୁଛ ନା ନାହିଁ ତେଣୁକରି ଯେଉଁମାନେ ବି ଅଲଗା ଡିଷ୍ଟ୍ରିକ୍ଟରେ ପଢ଼ିବା ପାଇଁ ଅସୁବିଧା ହେଉଛି ଏଇଠିକି ଆସିକି ମଧ୍ୟ ତୁମେ ଆରାମସେ ପଢ଼ି ପାରିବ ଠିକ୍ ଅଛି ପିଲାମାନେ ରହୁଛି ଆଇକୋ ଭିଡ଼ିଓରେ ଭେଟ ହେବା ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ